ଭିଟାମାଟି ହରାଇ ସର୍ବସ୍ୱାନ୍ତ ଗରିବ, ସରକାରୀ ଅବହେଳାର ଦୁର୍ଭାଗ୍ୟଜନକ ଚିତ୍ର। ବିସ୍ଥାପିତଙ୍କୁ ଥଇଥାନ କରିବାରେ ବିଫଳ ପ୍ରଶାସନ, କେବଳ ପ୍ରଚାରରେ ହେଉଛି ଜନକଲ୍ୟାଣ। ରାଜ୍ୟ ସରକାରଙ୍କ 23 ବର୍ଷର ଅପାରଗତା, ଦୁର୍ଦ୍ଦଶା ଭୋଗୁଛନ୍ତି ଜନତା। ପ୍ରତିଶ୍ରୁତି ଦେଇ ଭୁଲିଗଲେ ସରକାର। ପ୍ରାୟ ପାଞ୍ଚ ଦଶନ୍ଧି ପରେ ବି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲରେ ବିସ୍ଥାପିତଙ୍କୁ ଥଇଥାନ କରିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। 1978 ମସିହାରେ ବ୍ୟାରେଜ ନିର୍ମାଣ ସମୟରେ ଭିଟାମାଟି ହରାଇଥିବା ଗାଁ ଲୋକଙ୍କୁ ଥଇଥାନ କରିବା ତ ଦୂରର କଥା, ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ମୌଳିକ ସୁବିଧା। ବିସ୍ଥାପିତଙ୍କୁ କ୍ଷତିପୂରଣ ବାବଦରେ ଏକର ପିଛା 4,000 ଟଙ୍କା, ଘରବାରୀ ଜମି ପାଇଁ 4,000 ଟଙ୍କା, ବର୍ଷେ ଯାଏଁ ମାସିକ 500 ଟଙ୍କା ଲେଖାଏଁ ଭତ୍ତା ଓ ପରିବାର ପିଛା 20,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଅନେକ ପରିବାର କ୍ଷତିପୂରଣ ପାଇନଥିବା ବେଳେ ସରକାର ଥଇଥାନ ପାଇଁ ଜାଗା ନଦେଇ ଜୋର ଜବରଦସ୍ତ ବ୍ୟାଙ୍କ ଖାତାରେ ଟଙ୍କା ଦେଇ କାମ ସାରିଦେଇଥିଲେ। ଏବେ ବି ସେହି ସ୍ଥାନରେ ଗଦାଶିଳା ପଞ୍ଚାୟତର ଲାଙ୍କୁଆବେଡ଼ା ଓ ଶଗଡ଼ିପାଳେ ଗାଁର 135 ପରିବାର ପଡ଼ି ରହିଛନ୍ତି। ସରକାର ଗ୍ରାମାଞ୍ଚଳରେ ବିକାଶ ନାଁରେ ବହୁ ପ୍ରଚାର କରୁଥିବା ବେଳେ ଏ ଦୁଇ ଗାଁର ମତ୍ସ୍ୟଜୀବୀଙ୍କୁ ଦୁର୍ଦ୍ଦଶା ଭିତରେ ବଞ୍ଚିବାକୁ ଛାଡ଼ି ଦେଇଛନ୍ତି। ଏଠି ଜାଗା ନାହିଁ ଘର କରିବା ପାଇଁ, କି ଘର ଦେଉନାହାନ୍ତି ସରକାର, କି ସରକାର ତ ଏ ଗାଁକୁ ଆସୁନାହାନ୍ତି ମୂଳୁ ଲାଙ୍ଗୁଆବେଡ଼ାକୁ। ତାପରେ ରାସ୍ତା ବି ନାହିଁ ଛୁଆମାନେ ପଢ଼ିଯିବା ପାଇଁ, ସ୍କୁଲ ଯାଇକିନି ଦୂର ବାଟରେ 5 କିଲୋମିଟର ଦୂର, ସେଠିକି ଛୁଏ ଗଲାବେଳେ ବି ଡଙ୍ଗା ପାର ହେଇକିନି ଯାଉଛନ୍ତି। ଅଙ୍ଗନବାଡ଼ି ବି ନାହିଁ ଗାଁରେ, ଆଉ ଚାଳ ଛପର ହେନ୍ତି ଅଛି ନରା ଛାଣି କରିକିନି। ଆମର ଛୁଏ ପାଠ ପଢ଼ିବା ପାଇଁ ଭାରି ଅସୁବିଧା ପାଉଛି, ଆମେ ପାଣି ଖାଇବା ପାଇଁ ମିଶେ ଭାରି ଅସୁବିଧା ଖାଉ, ଜଏଣ୍ଟ ପିସି ଗଲା ପାଣି ପାଞ୍ଚ ପାଣି ଛାଡ଼ି ଦେଉଛି ଜାଣିଲେ, ହେ ପାଣି ଗାଧୋଇକିରି ଦିଅ ମୁଣ୍ଡ ମିଶା, ଆମର କୁଣ୍ଡେଇ ହେଉଛି, ଆମେ ଭାରି ହଇରାଣରେ ଚଳୁଛୁ। ଆଉ ସ୍କୁଲ ଦିଏ ନାହିଁ ଛୁଏ ପଢ଼ିବା ପାଇଁ ମିଶେ ପାଠ, ଆଉ ବଡ଼ ଛୁଆମାନେ ଯାଉଛି ଗଦାଶିଳା ସ୍କୁଲକୁ, ଯେ ଡଙ୍ଗା ଯେଉଁଦିନ ପଢ଼ୁଛି ଯାଉଛି ପଢ଼ି, ନଗଲେ ଦିନ ସେ ନଉଟି ଆଉଛି, ହେଲେ ମାସକୁ ସେ 5 ଦିନ 6 ଦିନ ପଢ଼ୁଛନ୍ତି, ଆଉ ତ ଡଙ୍ଗା ସୁବିଧାରେ ପଡ଼ୁନି, କିଏ ବାହୁଛି ଯେ କିଏ ଯିବ, ଆଉ ଏଠି ଆମର ସୁବିଧା କିଛି ନାହିଁ। ଦେହ ପା ଅଙ୍ଗନବାଡ଼ି ସ୍କୁଲ ଯେଉଁ ମ୍ୟାଡ଼ାମ ଯିଏ ଆସିଲେ ସୁଦ୍ଧା ବିଡ଼ିଓ ଆସିଲେ କି କଲେକ୍ଟର ଆସିଲେ କହୁଛି କରିଦେବୁ କରିଦେବୁ, ହେଲେ ଆମ କଥା କେହି ଶୁଣନ୍ତି, ଆମ ଛୁଆମାନେ ସବୁ ମୂର୍ଖ ରହୁଛି, 10 ବର୍ଷ 9 ବର୍ଷ ଛୁଆ ପ୍ରଥମ ପାଠ ମିଶା ନାହିଁ। ଗଦାଶିଳା ପଞ୍ଚାୟତର 11 ନମ୍ବର ୱାର୍ଡରେ ଥିବା 2 ଗାଁ ଲାଙ୍କୁଆବେଡ଼ା ଓ ଶଗଡ଼ିପାଳେକୁ ନାହିଁ ରାସ୍ତା। ଯୋଗାଯୋଗ କହିଲେ ଡଙ୍ଗାରେ ଟିକାର ନଦୀ ପାର ହେବା ପରେ ପାହାଡ଼ ଓ ଜଙ୍ଗଲ ରାସ୍ତା ଦେଇ ପ୍ରାୟ 5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ। ଜରୁରୀ ସ୍ଥିତିରେ ଗାଁରେ ପହଞ୍ଚି ପାରେ ନାହିଁ ଆମ୍ବୁଲାନ୍ସ। ପିଲାଙ୍କ ଶିକ୍ଷା ପାଇଁ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର କି ସ୍କୁଲ, ପାଠ ପଢ଼ିବା ପାଇଁ କୁନି କୁନି ଛାତ୍ରଛାତ୍ରୀ, ନଦୀ ଓ ପାହାଡ଼ ରାସ୍ତା ପାର ହେବାକୁ ବାଧ୍ୟ। ଏଯାଏଁ ଗାଁ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନାରେ ଘର ମିଳିନାହିଁ। ପାନୀୟ ଜଳ ପାଇଁ 2 ଗାଁ ପାଇଁ ରହିଛି ମାତ୍ର ଗୋଟିଏ ସୌର ମୋଟର ଚାଳିତ ଟାଙ୍କି। ଅସୁବିଧା ରାସ୍ତା ନାହିଁ, ଯେଉଁ ନଳକୂଅ ନାହିଁ, ନଦୀରୁ ପାଣି ଖାଉଛୁ, ଡଙ୍ଗାରେ ଯାଉଛୁ, ସ୍କୁଲ 5 କିଲୋମିଟର ବାଟ, ଅଙ୍ଗନବାଡ଼ି ନାହିଁ କି ସ୍କୁଲ ନାହିଁ। 40 ବର୍ଷ ହେଲାଣି ଆମର ଘୋଷଣା ସରିଛି, ବୁଝିଲ ନି 40 ବର୍ଷରେ ଯେଉଁ ଆମେ ଯେଉଁ ଲୋକ ଏଠି ଯେଉଁ ବସ୍ତି କରି ଅଛୁ 100 ବସ୍ତି, ଇନେ ଯେଉଁ ଫରେଷ୍ଟର ବାଲା ଆସୁଛନ୍ତି ଆମ କାହାରେ କ୍ଷତିଗ୍ରସ୍ତ ହେଲେ କି ଘର ଗୋଟେ ଭାଙ୍ଗିଦେଲେ ଇନେ କିଛି ମିଳିବନି, ସେ ଆମକୁ ମନା କରୁଛନ୍ତି। କି ଆମର ତ ସ୍କୁଲ ଖଣ୍ଡେ ନାହିଁ, ଆମର ସ୍କୁଲ ଉଠେଇ ନେଲା, ଇନେ ରୋଡ଼ ଖଣ୍ଡେ ନାହିଁ, ଯେଉଁ ଡଙ୍ଗାରେ ଯାଉଛି ଛୁଆ ପିଲା ଛୋଟ ଛୁଆ ଯାଇପାରୁନି, ବଡ଼ ଛୁଆ ଯାଉଛନ୍ତି, ଇନେ ସେମାନେ ବି ମୂର୍ଖ ହେଇକିରି ଘରେ ଅଛନ୍ତି। ନ୍ୟାୟ ଦାବିରେ ଅବହେଳିତ ଗ୍ରାମବାସୀ ଦୀର୍ଘ 3 ମାସ ଧରି ବ୍ୟାରେଜ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ବି କୌଣସି ସୁଫଳ ମିଳିପାରି ନାହିଁ। କେବଳ ନିର୍ବାଚନ ସମୟରେ ଏଠି ପାଦ ପକାଉଥିବା ରାଜନେତାଙ୍କ ମିଛ ପ୍ରତିଶ୍ରୁତି ଉପରୁ ଆସ୍ଥା ହରାଇଛନ୍ତି ବିସ୍ଥାପିତ। ରାଜ୍ୟ ସରକାରଙ୍କ 23 ବର୍ଷର ଅପାରଗତାର ଦୁର୍ଦ୍ଦଶା ଭୋଗୁଛନ୍ତି ଜନତା। ଅଲ୍ ବ୍ୟାରେଜ କ୍ଷତିଗ୍ରସ୍ତଙ୍କୁ ଆଜି ବି ମିଳିନି ଥଇଥାନ, ଫଳରେ 40 ବର୍ଷ ହେବ ମୌଳିକ ସମସ୍ୟାରୁ ବଞ୍ଚିତ ରହିଛନ୍ତି ଅନେକ ଗ୍ରାମବାସୀ। ପ୍ରଶାସନ ଏବଂ ସମଲ ବ୍ୟାରେଜ କର୍ତ୍ତୃପକ୍ଷ ସବୁ ଜାଣି ସାଜିଛନ୍ତି ନୀରବ ଦଷ୍ଟା। କେବେ ମିଳିବ ଲୋକଙ୍କୁ ସୁବିଧା, ତାକୁ ହିଁ ଅପେକ୍ଷା। ଅନୁଗୁଳ କଣିଆରୁ ଭାଗବତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।